କରୋନାର ସ୍ଥାନ ପରିବର୍ତ୍ତନ ହୋଇଛି, ଠିକଣା ବଦଳିଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ କେସ୍ ଲୋଡ୍ ଅର୍ଥାତ୍ ସଂକ୍ରମଣ ସଂଖ୍ୟା ମଧ୍ୟ ଆଜିର ଦିନରେ ବଢ଼ୁଛି। ନୂଆ ହଟ୍ସ୍ପଟ୍ ଜୋନ୍ ଅର୍ଥାତ୍ ଜିଲ୍ଲାଗୁଡ଼ିକ ସାମ୍ନାକୁ ଆସିଛନ୍ତି। କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ଏହି ଜିଲ୍ଲାରେ ଲଗାତାର ଭାବେ ପଜିଟିଭ୍ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 42,000 ଆକ୍ରାନ୍ତ ରହିଛନ୍ତି ଏବଂ ସକ୍ରିୟଙ୍କ ସଂଖ୍ୟା ଯଦି କୁହାଯାଏ ପାଖାପାଖି 15,000 ପ୍ଲସ୍ ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଅଗଷ୍ଟ 1 ତାରିଖରୁ ଆଜି ପର୍ଯ୍ୟନ୍ତ 7 ଦିନ ଭିତରେ ପାଖାପାଖି ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ମଧ୍ୟ କେସ୍ ଅର୍ଥାତ୍ ପଜିଟିଭ୍ ସଂଖ୍ୟା ମଧ୍ୟ ଆସିଛନ୍ତି। ତା ସହିତ ମଧ୍ୟ 7 ଦିନ ଭିତରେ ମୃତକଙ୍କ ସଂଖ୍ୟା ମଧ୍ୟ 70 ରହିଛନ୍ତି। କାହିଁକି ଅନ୍ୟ ଜିଲ୍ଲାରେ ପଜିଟିଭ୍ଙ୍କ ସଂଖ୍ୟା ବଢ଼ୁଛି, ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ସହିତ RMRC ର ନିର୍ଦ୍ଦେଶିକା ଅଛନ୍ତି ସଂଘମିତ୍ରା ପତି। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି କ'ଣ ରହିଛି ଏବଂ କିଭଳି ଭାବରେ ସଂଖ୍ୟା ଆଗାମୀ ଦିନରେ କମିବ, କିନ୍ତୁ ଆମେ ଦେଖୁଛୁ ଅଗଷ୍ଟ ମାସରେ ଗୋଟିଏ ଦିନରେ ଗୋଟିଏ ରେକର୍ଡ ମଧ୍ୟ ବ୍ରେକ୍ ହେଉଛି। ଆପଣଙ୍କୁ ମୁଁ ଏଠି କହିରଖେ ଯେ COVID-19 ହଉ ବା ଯେକୌଣସି ଭାଇରସ୍ ହଉ, ଯୋଉଟାକ ଇମର୍ଜିଂ ଭାଇରସ୍, ତାଙ୍କର ଗୋଟେ ଏପିଡେମିକ୍ର ଗୋଟେ ନ୍ୟାଚୁରାଲ୍ କର୍ଭ ଥାଏ। ଆଉ ଏଇ ଏପିଡେମିକ୍ ଆମେ ଆଶା କରିବାନି ଯେ USA ବା ଚାଇନାରେ ବା ଇଟାଲୀରେ ଯୋଉ ଟାଇମ୍ରେ ହେଉଛି ଆମର ସେଇ ଟାଇମ୍ରେ ହବ। କାରଣ ଆପଣ ଯଦି ଦେଖିବେ, ପ୍ରଥମେ ଚାଇନାରୁ ଆରମ୍ଭ ହେଲା, ତାପରେ ଇଟାଲୀ ସ୍ପେନ୍ ପିକ୍ କଲେ, ତାପରେ USA କଲେ ଏବଂ USA ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। କିନ୍ତୁ ଇଣ୍ଡିଆରେ ଯଦି ଆପଣ ଦେଖିବେ, ଇଣ୍ଡିଆ ଇଜ୍ ନଟ୍ ଏ ସିଙ୍ଗୁଲର ହୋମୋଜିନସ୍ କଣ୍ଟ୍ରି, ଆମ ଇଣ୍ଡିଆ ଇଜ୍ ଏ କଣ୍ଟ୍ରି ଅଫ୍ ଷ୍ଟେଟ୍, ଆଉ ପ୍ରତି ଷ୍ଟେଟ୍ର ପିକ୍ ମଧ୍ୟ ଅଲଗା ଅଲଗା ଟାଇମ୍ରେ ଆସିଛି ଏବଂ ଆସିବ। ଆଉ ଷ୍ଟେଟ୍ ଭିତରେ ବି ଡିଷ୍ଟ୍ରିକ୍ଟ ମାନଙ୍କର ଯୋଉ ପିକ୍, ତା ଭିତରେ ଟିକେ ଚେଞ୍ଜ ରହିବ। କାହିଁକି ନା ଭାଇରସ୍ର ଯୋଉ ଟ୍ରାନ୍ସମିସନ୍, ଏଇଟା ଖାଲି ଭାଇରସ୍ ଉପରେ ନିର୍ଭର କରେନି, ଆହୁରି 2ଟା ଫ୍ୟାକ୍ଟର ଅଛି, ହ୍ୟୁମାନ୍ ବିହେଭିଅର୍, ହ୍ୟୁମାନ୍ ମୋବିଲିଟି ଆଣ୍ଡ ଏନ୍ଭାୟରମେଣ୍ଟାଲ ଫ୍ୟାକ୍ଟର। କେତେ କ୍ଲୋଜ୍ କଣ୍ଟାକ୍ଟ, କେତେ ସମୟ ସ୍ପେଣ୍ଡ କରିଛନ୍ତି, ଆଣ୍ଡ ହ୍ୟୁମାନ୍ ବିହେଭିଅର୍ରେ ହାଉ ମଚ୍ ସୋସିଆଲ୍ ଡିଷ୍ଟାନ୍ସିଂ ଦେ ହାଭ୍ ୟୁଜ୍ଡ, ଆଉ ଗୋଟେ ହେଲା ହାଉ ମଚ୍ ଲକ୍ଡାଉନ୍ ଆମର ହେଇଛି। ତେଣୁ ବର୍ତ୍ତମାନ ଯେହେତୁ ଲକ୍ଡାଉନ୍ ପିଟି ଆସୁଛି, ଆମେ ଅନ୍ଲକିଂ ଫେଜ୍କୁ ଗଲେଣି, ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ ଗୋଟେ ରହୁଛି ଡିକ୍ଲାଇନ୍ କେବେ କରିବ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ପ୍ରକୃତରେ କୁହାଯାଉଥିଲା ପିକ୍ ପରେ ଫ୍ଲାଟ୍ ରହିବ ଏବଂ ହୁଏତ ଏ ଯେଉଁ ଅଗଷ୍ଟ ଶେଷ ସୁଦ୍ଧା କମିପାରେ ବୋଲି ଆକଳନ କରାଯାଉଛି, ଆପଣଙ୍କର ମତ କ'ଣ ରହିବ? କହିବି, ପିକ୍ ଯୋଉ ହଉଛି, ଏଇ ପିକ୍କୁ ଆମେ ଓଡ଼ିଶାର ପିକ୍ ଯଦି ଦେଖିବା ନା ଡିଷ୍ଟ୍ରିକ୍ଟ ୱାଇଜ୍ ପିକ୍ ଦେଖିବା, ତା ଭିତରେ ଟିକେ ରହିବ। କାରଣ ଓଡ଼ିଶାର ପିକ୍ ହଉଛି ସବୁ ଡିଷ୍ଟ୍ରିକ୍ଟ ମାନଙ୍କୁ ମିଶେଇଲେ ହିଁ, ତାର ଓଡ଼ିଶା ତ ନିଜର ଇଏ ନାହିଁ, ଓଡ଼ିଶା କମ୍ପ୍ରାଇଜେସ୍ ଅଫ୍ ଅଲ୍ ଡିଷ୍ଟ୍ରିକ୍ଟ। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆପଣ ଦେଖିବେ, ଫର ଏକ୍ସାମ୍ପଲ୍ ଗଞ୍ଜାମ ବର୍ତ୍ତମାନ ଡିକ୍ଲାଇନ୍ କରିବା ଆରମ୍ଭ କଲାଣି। ସିମିଲାରଲି ଆପଣ ଦେଖନ୍ତୁ ଗଜପତି ଇଜ୍ ନାଓ ସୋଇଂ ପଜିଟିଭ୍ ଟ୍ରେଣ୍ଡ, ତାଙ୍କ ଆସ୍ତେ ଆସ୍ତେ ଡିକ୍ଲାଇନ୍ କଲାଣି। ତେଣୁ ବର୍ତ୍ତମାନ କିନ୍ତୁ ରାୟଗଡ଼ା ବଢୁଛି, ରାୟଗଡ଼ା ବଢୁଛି, ସୁନ୍ଦରଗଡ଼ରେ ମଧ୍ୟ ବଢୁଛି, ଅନ୍ୟପଟେ ମଧ୍ୟ କୋରାପୁଟରେ ମଧ୍ୟ ପଜିଟିଭ୍ଙ୍କ ସଂଖ୍ୟା ଅଧିକ ବଢୁଛି। ହଁ, କାହିଁକି ବଢୁଛି? ପ୍ରଥମ କଥା ହେଲା ଯେ ଆପଣ ଆଉ ଗୋଟେ ଜିନିଷ ଆପଣ ଆଟ୍ରିବ୍ୟୁଟ୍ କରନ୍ତୁ, ଯେମିତି ଦିଲ୍ଲୀରେ ହଉ କି ଅନ୍ୟ ଜାଗାରେ ହେଇଛି, ଯେତେବେଳେ ରାପିଡ୍ ଆଣ୍ଟିଜେନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଇନିସିଆଲି ପିକ୍ଟା ବଢିଛି, ତାପରେ ୱେନ୍ ଦେ ଅର୍ଲି ଆଇଡେଣ୍ଟିଫିକେସନ୍ ଆଉ ଆଇସୋଲେସନ୍ ହେଲା ପରେ ଧୀରେ ଧୀରେ ଦେ ହାଭ୍ ଷ୍ଟାର୍ଟେଡ୍ ଡିକ୍ଲାଇନିଂ। ଦ ସେମ୍ ଥିଙ୍ଗ୍ ହ୍ୟାପନ୍ ୱିଥ୍ ଗଞ୍ଜାମ ଆଣ୍ଡ ଦ ସେମ୍ ଥିଙ୍ଗ୍ ହ୍ୟାପନ୍ ୱିଥ୍ ଗଜପତି। ବର୍ତ୍ତମାନ ଆପଣ ଦେଖନ୍ତୁ ରାୟଗଡ଼ାରେ ସେ ଦେ ଆର୍ ଅଲ୍ସୋ ଫଲୋଇଂ ଦ ସେମ୍ ପ୍ରୋସିଜିଅର୍। ଏବଂ ମୁଁ ବି ଭାବୁଛି, ମତେ କାଇଁ ଲାଗୁନି ଆଉ ଗୋଟେ ସପ୍ତାହ ପରେ ରାୟଗଡ଼ାର କେସ୍ ବଢିବ, ଇଟ୍ ୱିଲ୍ ଷ୍ଟାର୍ଟ ଡିକ୍ଲାଇନିଂ। ଓଭରାଲି ଓଡ଼ିଶାରେ ସଂଖ୍ୟା କେବେ କମିବ ବୋଲି ଆପଣ ଆକଳନ କରୁଛନ୍ତି? ମୁଁ ଆକଳନ କରିବି, ଯେହେତୁ ଆପଣ ମନର ପ୍ରଥମ କଥା ହେଲା ଆମର ବର୍ତ୍ତମାନ ଅନ୍ଲକିଂ ଫେଜ୍କୁ ବି ଆମେ ଗଲେଣି ଭାରି, ବର୍ତ୍ତମାନ ଆସ୍ତେ ଆସ୍ତେ ଜୀବନ ଆମର ସ୍ୱାଭାବିକ ହେଇ ଆସିଲାଣି। ତେଣୁ ଜୀବନ ଯଦି ସ୍ୱାଭାବିକ ହେଲା ପରେ ଟିକେ ବଢିବାଟା ସ୍ୱାଭାବିକ, କାରଣ ବର୍ତ୍ତମାନ ଚଳପ୍ରଚଳ ଆରମ୍ଭ ହେଲାଣି। ଏବଂ ସେଇ ପିକ୍ଟା ଯଦି ଆଗାମୀ ମାନେ ବିଗତ ଟ୍ରେଣ୍ଡ୍ ଅତି ଅଧିକା ନୁହେଁ, ଆମେ ବ୍ୟସ୍ତ ହେବା କଥା ନୁହଁ। ଆଉ ଗୋଟେ କଥା ମୁଁ କହିରଖେ, ମୁଁ ବୁଝୁଥିଲି ବି, ମୁଁ ରାୟଗଡ଼ାର ସମସ୍ତଙ୍କର କଥା ହଉଥିଲି, କାରଣ ଆମର ଆଜି ମିଟିଂ ବି ଥିଲା, ଆଡିସନାଲ୍ ସେକ୍ରେଟେରୀ ମିଟିଂ ନେଉଥିଲେ ଏବଂ ତାଙ୍କ ସହିତ ବି ଡିସ୍କସନ୍ ଆମେ ଯୋଉ କରୁଥିଲୁ। ଏଇ ଯୋଉ ଡିଷ୍ଟ୍ରିକ୍ଟ ଗୁଡାକରେ ଆପଣ ଟିକେ ଆନାଲିସିସ୍ ଯଦି କରିବେ, ଯୋଉମାନେ ପଜିଟିଭ୍ ଆସିଛନ୍ତି ସେମାନେ ସବୁ ଆଇଦର କଣ୍ଟାକ୍ଟରୁ ଆସିଛନ୍ତି ଅର୍ କ୍ୱାରେଣ୍ଟିନ୍ରୁ ଆସିଛନ୍ତି। ଏହାର ଅର୍ଥ ହେଲା ଆୱାର କଣ୍ଟାକ୍ଟ ଟ୍ରେସିଂ ଇଜ୍ ଗୋଇଂ ଭେରି ୱେଲ୍, ବହୁତ ଭଲ ହଉଛି, ଯାହାଫଳରେ କି ଖାଲି ପଜିଟିଭ୍ ଗୁଡାକ କଣ୍ଟାକ୍ଟରୁ ହିଁ ଆସୁଛନ୍ତି। ଏବଂ ଆମେ ଯେତେ ଜଲ୍ଦି କଣ୍ଟାକ୍ଟଙ୍କୁ, ଯେହେତୁ ଆମେ ତାଙ୍କୁ କଣ୍ଟାକ୍ଟ କରିଦେଇଛୁ ଆଉ ତାଙ୍କୁ ଆଇସୋଲେଟ୍ କରିଦେଇଛୁ, ସେଇଠି ହିଁ ଟ୍ରାନ୍ସମିସନ୍ ଚେନ୍ ଇଜ୍ ବ୍ରେକିଂ ଆଣ୍ଡ ଦାଟ୍ ହ୍ୟାପନ୍ ଫର୍ ଗଞ୍ଜାମ ଆଣ୍ଡ ଗଜପତି। ତ ଆମର ଯେପର୍ଯ୍ୟନ୍ତ ନ୍ୟୁ କେସ୍, ନ୍ୟୁ ପେସେଣ୍ଟର ନମ୍ବର ବଢୁନି,
মানে নয় কেস সেতবে বড়ুনি বট ওনলি পজিটিভস আর কমিং ফ্রম কন্টাক্ট অ্যান্ড কোয়ারেন্টিন দ্যাট মিন্স আওয়ার টেস্ট ট্রেস অ্যান্ড কিন্তু ম্যাডাম ওড়িশাবাসীঙ্কু আজির দিনরে আশ্বাসনা দেবে কি যে হচ্ছে অগস্ট শেষ বেলুকু নহলে সেপ্টেম্বর পহিলা আলুকু রাজ্যরে করোনা সংক্রমণ সংখ্যা কমিব অগস্ট 15 পরঠু মো মতরে কেস ডিক্লাইন আরম্ভ হব এইথিপাই খালি আর্টিপিসিআর টেস্ট আন্টিজেন ডাটা নুহ মু আপনার আউটি গোটে কথা কবি সিরোলোজিকাল টেস্ট তার গোটে কমপ্লিমেন্টারি পিকচরটা দেব ফর এক্সাম্পল যেটি আর্টিপিসিআর কেস ডিক্লাইন করুচি মানে পজিটিভিটি যেটি ডিক্লাইন করুচি সেই টাইমে যদি সিরোলোজিকাল টেস্ট আমার বড়ুচি মানে আন্টিবডি বড়ুচি আমি কহিপার নট ওনলি আকটিভ কেস ডিক্লাইন করুচি বট ইমুনিটি আট দ সেম টাইম কমিউনিটির মধ্যে বড়িগলা ম্যাডাম সময়ের স্বল্পতা রয়েছে লাস্ট কমেন্ট জাঁয়া চাহিবি যে আপনার কুলে দৈনিক 20,000 টেস্ট করা যাব বর্তমান সুদ্ধা 16,000 টেস্ট করা যাচ্ছে এবং এই টেস্ট কেবে বড়িব টেস্ট কেবে বড়িব আজ আমার সেইপাই মিটিং হয়েছিল আপনার মনে রাখুন আরটিপিসিআর মু আউথরে কই রাখিবি মানে র্যাপিড অ্যান্টিজেনটা হচ্ছে পয়েন্ট অফ কেয়ার তেমন তাকে করবাটা টিকিয়ে সহজ সাপেক্ষ কিন্তু আরটিপিসিআর মেশিন লাগিবা এবং টেকনিক্যাল তা উপরে টেকনিক্যাল ট্রেনিং এন্ড যে মানে করিবে টিকে টেকনিক্যালি স্পেসিফিক তেমন টাইম লাগুছি সেইপাই থরে ইনস্টল বর্তমান সবু আর্টিফিসিয়াল মেশিন ইনস্টল হয়ে গলানি সবু ডিস্ট্রিক্ট হেডকোয়ার্টরে এবং সেমানে ট্রেনিং নউছন নেক্সট উইক রে অল দ্য ডিস্ট্রিক্ট হেডকোয়ার্টার কমিং ফর ট্রেনিং তো মতে লাগুছি আউ সপ্তাহ পরে হুয়ে তো ওয়েন আপন যেতে বলে প্রশ্নটি পচারিবে ওকে আউ গোটিয়ে সপ্তাহ পরে হুয়ে তো রাজ্যরে বর্তমান টেস্টিং ক্যাপাসিটি বড়িব বহুত বহুত ধন্যবাদ ম্যাডাম আপনকর তমাম আলোচনা পাই যে গুরুত্বপূর্ণ কথা যে যেউ কথা আরএমআরসির নির্দেশিকা কহিলে 15 দিন পরে হি রাজ্যরে করোনা সংক্রমণ হার কমিব অপেক্ষা করিবা কিন্তু কোনসি আশঙ্কা করিবার আবশ্যকতা নাহি।